ବ୍ରହ୍ମପୁର ଲୋଚପଡ଼ା ରେଡିଓ ଷ୍ଟେସନ ପାଖରେ ଅଗ୍ନିକାଣ୍ଡରେ ସ୍ୱାମୀ ସ୍ତ୍ରୀ ଗୁରୁତର ଘଟଣା। କଟକ ବଡ଼ ମେଡିକାଲରେ ଯିବା ବାଟରେ ସ୍ତ୍ରୀ ଉତ୍ତରା ସାହୁଙ୍କର ମୃତ୍ୟୁ ହୋଇଛି। ଏହି ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ବେଳେ ପ୍ରଭାକର ସାହୁ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ସେହିପରି ତାଙ୍କ ପତ୍ନୀଙ୍କ ଶରୀରର 80% ପୋଡ଼ିଯାଇଥିଲା। ଉଭୟଙ୍କୁ ଉଦ୍ଧାର କରି ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ମାତ୍ର ଉତ୍ତରାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ये दुखद घटना जो संकटापन्न अवस्था जितेबले निया कटक बड़ मेडिकल से मृत्यु हो पत्नी शरीर 80% पोड़ जा सूचना मिली। ब्रह्मपुर लोचापड़ा रेडियो स्टेशन पाखरे अग्निकाण्ड रे स्वामी स्त्री गुरुतर घटना रे कटक बड़ मेडिकल जिबा बाटरे स्त्री उत्तरा साहूंकर मृत्यु होईछि। एसी सर्ट सर्किट्रु ये अग्निकाण्ड घटिथिला। ପ୍ରଭାକର ସାହୁ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପତ୍ନୀ ମଧ୍ୟ ଏଥିରେ ଗୁରୁତର ଭାବରେ ସେ ପୋଡ଼ି ହୋଇଯାଇଥିଲେ ଏବଂ ଶରୀରର ପାଖାପାଖି 80% ପୋଡ଼ି ହୋଇଯାଇଥିବା କୁହାଯାଉଥିଲା ଏବଂ ତାଙ୍କୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।